ଏବେ ତେଲ ଗରମ ହେଇଯାଇଛି। ଏବେ ଆଳୁ ଓଡ଼ିଶା ମଟନରେ ତ ଆଳୁ ନ ପଡ଼ିଲେ ଆମକୁ ଭଲ ଲାଗିବ। ଆଳୁ ଭାଜିଦେବା। ଏବେ ଆଳୁ ଭାଜିଲା ପରେ ମସଲା କରିବା। ଏଥିରେ ଟିକେ ଚିନି ପକାଇଥିଲି ତେଲରେ କଲର୍ ଆସିବା ପାଇଁ। ଏଠି ମୁଁ ପିଆଜ କାଟିକି ରଖିଛି। ଏଠି ଗରମ ମସଲା ସବୁ ଅଛି, ତେଜପତ୍ର, ଲଙ୍କା ଆଉ ଆଳୁ ଭଲସେ ଭାଜିକି ରଖିଦେଇଛି। ଏଠି ଟମାଟୋ, ଛୋଟ ଟମାଟୋ, ପୁରା ଛୋଟ ଟମାଟୋ, ପିଆଜ ବଟା, ଅଦା ରସୁଣ ପେଷ୍ଟ, ଏତିକି ଦରକାର ମାଂସ କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପିଆଜ ଏବେ ତେଲ ଗରମ ହେଇଗଲାଣି। ତେଜପତ୍ର ପକାଇଦେଲି, ଗରମ ମସଲା ସବୁ ପକାଇ ଦେଇକି ଲଙ୍କା ହେଇଗଲା, ପିଆଜ ପକାଇଲି। ପିଆଜ ଟିକେ ହେଇଗଲା ପରେ, ପିଆଜ ଏବେ ହେଇଗଲାଣି। ମସଲା ଏବେ ଅଦା ରସୁଣ ପେଷ୍ଟ ଦେବି। ଅଦା ରସୁଣ ପେଷ୍ଟ ଦେଇଗଲା, ଅଦା ରସୁଣ ପେଷ୍ଟ ଆଉ ପିଆଜ ହେଇଗଲା ପରେ ଟିକେ ପରେ ଦେଖିବା କ'ଣ ହେଉଛି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ତାଦେହରେ ହଳଦୀ ଗୁଣ୍ଡ ପକାଇଲା ପରେ ଦେନ୍ ଏବେ ଲୁଣ ନିଜ ଟେଷ୍ଟ ଅନୁସାରେ, ଯେତିକି ତରକାରୀ ସେ ଅନୁସାରେ ପକାଇବେ। ଦେନ୍ ଲଙ୍କାଗୁଣ୍ଡି ବି ନିଜ ଅନୁସାରେ। ଏଟା ତ ବେଶୀ ମୋର କାଶ୍ମୀର ଚିଲି ଲଙ୍କା, ବେଶୀ ରାଗ ନାହିଁ, ଛୁଆ ଖାଇପାରିବେନି, ସେଥିପାଇଁ ବେଶୀ ଲଙ୍କା ଦେଉନି। ଜଷ୍ଟ ଟିକେ କଲର୍ ହେବା ପାଇଁ, ଆଉ ଟିକେ ରାଗ ଲାଗିବ ଜଷ୍ଟ। ସେଥିପାଇଁ ତାପରେ ଏବେ ପିଆଜ ବଟା ଆଉ ଟମାଟୋ ମସଲାଟା ଦେଇ ଭଲସେ କଷିଦେବା। ଏଠି ହଙ୍ଗରି ଭୋକ ଲାଗିଲାଣି ବାବା? ଟିକେ ଲେଟ୍ ହେବ, ମଟନ୍ ହେଉଛି, ଲେଟ୍ ହେବ। ଖାଇଦିଅ, ଆଉ ହାଫ୍ ଆନ୍ ଆୱାର୍ ଲାଗିବ। ଖାଇଦିଅ, ଗ୍ରେପ୍ସ ଖାଇଦିଅ ଏବେ। 2 o'clock. ନା 2 o'clock ନା 1:30. Will be ready in 1:30. Will be ready in 1:30. ହଁ 1:30 ହେଇଯିବ। ଡାଇନୋସରକୁ ଗୋଟେ ଦେବୁ ବାବା? ଡାଇନୋସରକୁ ଗୋଟେ ଦେବୁ? ଭୋକ ଲାଗିଲାଣି, ଲେଟ୍ ହେଇଗଲାଣି। ଲେଟ୍ରେ ଆଣିଲେ, ଡାଡା ଲେଟ୍ରେ ଆଣିଲେ, ଆଉ କ'ଣ କରିବା। ଖାଇଦିଅ, ସେତିକି ଗ୍ରେପ୍ସ ଖାଇଦିଅ, ହେଇଯିବ। ଆଉ ଦେଖିବା ମଟନ୍ କେତେ ହେଲାଣି। ମସଲା ହେଇଗଲାଣି, ଅଲମୋଷ୍ଟ। ମଟନ୍ଟା ପକାଇଦେବା। ମସଲା ଆସିଲାଣି, ତେଲ ବାହାରିଗଲାଣି। ତ ମଟନ୍ ପକାଇକି କଷିବା। ମୁଁ ଏଠି ମଟନ୍ ପକାଇକି କଷିବା ଷ୍ଟାର୍ଟ କରିସାରିଲେଣି। ପ୍ରାୟ ବହୁତ ସମୟ କଷିବାକୁ ପଡ଼ିବ, 20-25 ମିନିଟ୍। ନ କଷିଲେ ତ ଭଲ ଲାଗିବନି। କଷା ଅଧା ହେଇଗଲାଣି। ଏବେ ଆଳୁ ରଖିଛି, ଆଳୁ ଏବେ ପକାଇଦେବି। ପକାଇ ପ୍ରେସର୍ ମାରିଦେବି। ଏବେ ଖାଲି କଢ଼ା ହେବ, ଦେଖିବା। Wow, what a mutton specialist. ଏବେ ଖାଲି ଫିନିସିଂ ଟଚ୍ ଦିଆହେବ। ଗରମ ମସଲା ହେଲା, ଏଥିରେ କ'ଣ ଡାଲଚିନି ଗୁଜୁରାତି ଖାଲି। ତାପରେ ତାକୁ 2 ମିନିଟ୍ସ ଫୁଟାଇଦେବା, କଭର୍ କରିକି। Okay. ଡନ୍, ବଢ଼ା ହେବନି। ଆମର ମଟନ୍ ଏବେ ରେଡ଼ି ହେଇଯାଇଛି। ଦେଖିକି କହିବେ କେମିତି ହେଇଛି, ମୋତେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିବ ଯଦି ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍। ବାଏ।